ପୁରୀର ଜଗନ୍ନାଥ ମନ୍ଦିର ଉପରେ ପକ୍ଷୀ କାହିଁକି ଉଡ଼ନ୍ତି ନାହିଁ? ଏହା କି ପ୍ରଭୁଙ୍କର ଚମତ୍କାର ନା ଆମ ପୂର୍ବଜମାନଙ୍କର ଅଦ୍ଭୁତ ଟେକ୍ନୋଲୋଜି? ଏହି ମନ୍ଦିରଟି 1200 ଶତାବ୍ଦୀର ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ। ମନ୍ଦିରର ଶିଖର ପ୍ରାୟ 214 ଫୁଟ ଉଚ୍ଚ। ଏହାର ଶିରଭାଗରେ ପ୍ରାୟ 2200 କିଲୋ ଓଜନର ନୀଳଚକ୍ର ଲାଗିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିର ତିଆରି କରିବା ବେଳେ କୌଣସି ସିମେଣ୍ଟ ବ୍ୟବହାର ହୋଇନଥିଲା। ସମସ୍ତ ପଥରକୁ ଏମିତି ଭାବରେ କଟାଯାଇଥିଲା ଯେ ସେମାନେ ଆପଣା ଆପେ ଫସି ରହିପାରନ୍ତି। ଏହାକୁ ଇଣ୍ଟରଲକିଂ ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀରେ ପଥରମାନେ ପରସ୍ପରରେ ଭଲ ଭାବରେ ଯୋଡ଼ି ରହି ସମସ୍ତ ଭାରକୁ ଧରି ରଖନ୍ତି। ମନ୍ଦିରର ଗଠନ ମଧ୍ୟ ବହୁତ ବୈଜ୍ଞାନିକ ଭାବରେ କରାଯାଇଛି। ତଳଭାଗଟି ବହୁତ ଚଉଡ଼ା ଓ ମଜବୁତ। ଯେମିତି ଉପରକୁ ଯାଇଥାଏ, ସଂରଚନା ଧୀରେ ଧୀରେ ପତଳା ଓ ହାଲୁକା ହୋଇଯାଏ। ଏହି କାରଣରୁ ଏହି ମନ୍ଦିର ଶତାବ୍ଦୀ ଧରି ଦୃଢ଼ ଭାବରେ ଛିଡ଼ା ହୋଇ ରହିଛି। ସମୁଦ୍ର ଦିଗରୁ ଆସୁଥିବା ତୀବ୍ର ପବନ ଯେତେବେଳେ ଏହି ଶିଖରକୁ ଟକ୍କର ଦେଉଛି, ସେତେବେଳେ ସେ ପବନ ସିଧା ଯାଇନଥାଏ, ବରଂ ଉପରକୁ ଘୂରିଯାଏ। ଏହି କାରଣରୁ ମନ୍ଦିର ଧ୍ୱଜା ତଳ ଦିଗର ପବନରେ ମଧ୍ୟ ଉଲ୍ଟା ଦିଗକୁ ଲହରାଏ। ଏବେ ପ୍ରଶ୍ନ ହେଉଛି, ମନ୍ଦିର ଉପରେ ପକ୍ଷୀ କାହିଁକି ଉଡ଼ନ୍ତି ନାହିଁ? ଏହାର ମୁଖ୍ୟ କାରଣ ହେଉଛି ମନ୍ଦିରର ଶିଖରର ଆକାର। ଏହା ଉପରକୁ ଯାଇ ପତଳା ଓ ଘୁରୁଥିବା ଓ ତୀକ୍ଷ୍ଣ କୋଣରେ ତିଆରି ହୋଇଛି। ସମୁଦ୍ର ଦିଗରୁ ଆସୁଥିବା ତୀବ୍ର ପବନ ଯେତେବେଳେ ଏହି ଶିଖରକୁ ଟକ୍କର ଦେଉଛି, ସେତେବେଳେ ପବନ ସିଧା ଯାଇନଥାଏ। ସେଗୁଡ଼ିକ ଉପରକୁ ଘୂରି ଶିଖର ଚାରିପାଖରେ ଏକ ଘୁରୁଥିବା ପବନ ଅଞ୍ଚଳ ସୃଷ୍ଟି କରେ। ଏହି ଅଞ୍ଚଳରେ ପବନ ପ୍ରତିକ୍ଷଣ ଦିଗ ବଦଳାଏ। ପକ୍ଷୀମାନେ ଉଡ଼ିବା ପାଇଁ ସ୍ଥିର ଓ ସମାନ ପବନର ଚାପ ଦରକାର କରନ୍ତି। କିନ୍ତୁ ମନ୍ଦିର ଶିଖର ଉପରେ ତିଆରି ହେଉଥିବା ଏହି ଘୁରୁଥିବା ପବନ ସେମାନଙ୍କ ପାଇଁ ଅସୁରକ୍ଷିତ ହୋଇଯାଏ। ସେଥିପାଇଁ ପକ୍ଷୀମାନେ ସେଠାରେ ଉଡ଼ିବାକୁ ଏଡ଼ାଇ ଯାଆନ୍ତି। ତେଣୁ ଏହାକୁ କେବଳ ଚମତ୍କାର ନୁହେଁ, ଆମ ପୂର୍ବଜମାନଙ୍କର ଅଦ୍ଭୁତ ନିର୍ମାଣ କୌଶଳ ଓ ବୈଜ୍ଞାନିକ ଚିନ୍ତାଧାରାର ଏକ ଉଦାହରଣ ବୋଲି କୁହାଯାଏ। କୁହନ୍ତୁ ଜୟ ଜଗନ୍ନାଥ।